ପରିଣତ ବୟସରେ ପେନ୍ସନ୍ ପାଇଁ ବୃଦ୍ଧା ସୂର୍ଯ୍ୟ ହରିଜନ ଦହଗଞ୍ଜ ଘଟଣାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଉଦ୍ବେଗ, ମାନବିକତା ଦୃଷ୍ଟିରୁ ଏହି ଘଟଣାରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେଠାରେ କୌଣସି ବ୍ୟାଙ୍କ ମିତ୍ର ନାହାନ୍ତି କି? ଟ୍ୱିଟରରେ ଏଭଳି ପ୍ରଶ୍ନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ ନିର୍ମଳାଙ୍କ ଟ୍ୱିଟ୍ର ଜବାବ ରଖିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏହି ଭିଡ଼ିଓ ଦେଖିବା ପରେ ଆମେ ମଧ୍ୟ ତାଙ୍କର କଷ୍ଟ ଅନୁଭବ କରିଛୁ। ଟିପ ଚିହ୍ନ ନ ମିଶିବାରୁ ଏଭଳି ସମସ୍ୟା ଉପୁଜିଥିଲା। ବୃଦ୍ଧା ତାଙ୍କ ପରିବାର ଲୋକଙ୍କ ସହିତ ଝରିଗାଁ ବ୍ରାଞ୍ଚକୁ ଆସିଥିଲେ। ବ୍ୟାଙ୍କର ମ୍ୟାନେଜର ତୁରନ୍ତ ତାଙ୍କର ପେନ୍ସନ୍ ଟଙ୍କା ପୈଠ କରିଥିଲେ। ଆସନ୍ତା ମାସରୁ ବୃଦ୍ଧାଙ୍କ ଘରେ ଟଙ୍କା ଦିଆଯିବାକୁ ବ୍ୟବସ୍ଥା କରାଯାଇଛି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଟ୍ୱିଟ୍ ଯୋଗେ ଉତ୍ତର ରଖିଛନ୍ତି। ନିକଟରେ ପେନ୍ସନ୍ ଆଣିବା ପାଇଁ ଚୌକିକୁ ଆଶାବାଡ଼ି କରି ସାହାରା କରି କୋଷେ ବାଟ ପାଦରେ ଚାଲି ଚାଲି ଯାଇଥିଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁର ସୂର୍ଯ୍ୟ ହରିଜନ। ପେନ୍ସନ୍ରେ ସମସ୍ୟା ହୋଇଥିଲା, ତାଙ୍କର ଟିପ ଚିହ୍ନ ଏବଂ ବ୍ୟାଙ୍କର ଡାଟା ଅନୁସାରେ ତାହା ମିଶୁନଥିବାରୁ ସମସ୍ୟା ଉପୁଜିଥିଲା। ସମାଜସେବୀ ଜଗଦାନନ୍ଦ ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ସବୁଠାରୁ ଖୁସି ଆଣୁଛି ବା ଆଶ୍ୱସ୍ତି ଆଣୁଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି। କଣ ହେଇଛି କି, ଏଇଟା ଗୋଟେ ବ୍ୟବସ୍ଥା ଏବଂ ଯୋଉଟା ସିଷ୍ଟମ ସମସ୍ୟା ଗୋଟେ ହେଇଯାଇଛି। ସିଷ୍ଟମ ସମସ୍ୟା ହେଲା, ସେ ବିଚାରା ଗୋଟେ ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହଉଛି ଆମ ରାଜ୍ୟରେ 500 ଟଙ୍କା। 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ୟାଙ୍କରେ ସେଟା କ୍ରେଡିଟ୍ ହବ, ବ୍ୟାଙ୍କରୁ ଏ ଡ୍ର କରିବେ। ବ୍ୟାଙ୍କର ଯାହା ସିଷ୍ଟମ ଆମେ ଦେଖିଛୁ, ସାଉଥ ଓଡ଼ିଶାରେ ବ୍ୟାଙ୍କ ପେନେଟ୍ରେସନ ଆମର ବହୁତ ଖରାପ ଅବସ୍ଥା, ବହୁତ ଖରାପ ଅବସ୍ଥା। ଏବଂ ବ୍ୟାଙ୍କ ପେନେଟ୍ରେସନ ଯେହେତୁ ନାହିଁ, ତେଣୁ ବ୍ୟାଙ୍କକୁ ନେଇକରି ସେଠି ବ୍ୟାଙ୍କ ମିତ୍ର, ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଯୋଉ ସବୁ ଅଛି ଅନୁଷ୍ଠାନ ସବୁ ଦଉଛନ୍ତି, କମନ ସର୍ଭିସ ସେଣ୍ଟରକୁ କୁହାଉଛି ତୁମେ କର। ଏଇ ଯୋଉ ନେଟୱାର୍କଟା, ଏଇ ଯୋଉ ଇକୋସିଷ୍ଟମଟା, ବ୍ୟାଙ୍କିଂ ଟ୍ରାନ୍ଜାକ୍ସନର ଯୋଉ ଇକୋସିଷ୍ଟମ, ଏହାକୁ ଆମକୁ ଅନୁଧ୍ୟାନ କରିବାକୁ ପଡିବ। ବହୁତ ଖୁସିର କଥା ଯେ ଫାଇନାନ୍ସ ମିନିଷ୍ଟରଙ୍କର ଏଇଟା ଦୃଷ୍ଟିକୁ ଆସିଛି, କିନ୍ତୁ ଖାଲି ସମ୍ବେଦନା ଜଣେଇଲେ ହବନି। ବର୍ତ୍ତମାନ ଏଇଟା ଗୋଟେ ମୌକା ମିଳିଛି ଯେ ଆମକୁ ଏଇଭଳିଆ ଯୋଉ ଲୋକମାନେ ରହିଯାଇଛନ୍ତି, ଯୋଉମାନେ ଡେଷ୍ଟିଚ୍ୟୁଟ, ଯୋଉମାନେ ଅସହାୟ ଲୋକ, ତାଙ୍କ ପାଇଁ ଯୋଉ ପେନ୍ସନ ରହିଛି, ଯୋଉମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କ ପାଇଁ ଯୋଉ ପେନ୍ସନ ରହିଛି, ଘରେ କେମିତି ପେନ୍ସନ ପହଞ୍ଚିବ ତାଙ୍କର, ସେଇଟା ହଉଛି ବର୍ତ୍ତମାନ ହଉଛି ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ। ସରକାରଙ୍କ ପାଇଁ ଏଇଟା ବଡ ଚ୍ୟାଲେଞ୍ଜ, ସୋସାଇଟି ପାଇଁ ବି ଗୋଟେ ଚ୍ୟାଲେଞ୍ଜ। ଏଇଟା ମାନେ ସାମାଜିକ ନ୍ୟାୟର ଇଏ ଏକ ବିକଳ ଚିତ୍ରକୁ ଆମେ ଦେଖିଲେ ହୁଏତ ଏମିତି ଅନେକ ବିକଳ ଚିତ୍ର ଯାହା ଆମ ସାମ୍ନାକୁ ଆସିପାରୁନଥିବ। ବହୁତ ବହୁତ ଏଥିପାଇଁ ବହୁତ ସଂଖ୍ୟାରେ ଏବଂ ଯୋଉ ଡଗଞ୍ଜରେ ସେମାନେ ରହିଛନ୍ତି, ଏବଂ ଏଇ ଅଳ୍ପ ପଇସା ଟିକେ ତାକୁ କେମିତି ପାଇବେ, ତାଙ୍କ ପାଖରେ କେମିତି ସେଟା ଉପଲବ୍ଧ ହବ, ସେମାନେ ଯୋଉ ତକଲିଫ ଦେଇକରି ଯାଉଛନ୍ତି, ଏଇଟା ଏଇଟା ଗୋଟେ, ଯାହା ହଉ ମୁଁ ମେଡିଆକୁ ଧନ୍ୟବାଦ ଦେବି ଯେ ଆପଣମାନେ ଏହାକୁ ଲୋକଲୋଚନକୁ ଆଣିପାରିଛନ୍ତି। କିନ୍ତୁ ଏଇଟା ଏଭଳିଆ ବହୁତ ଲୋକ ଲୋକଲୋଚନରେ ବାହାରେ ରହିଯାଇଛନ୍ତି, କିନ୍ତୁ ଏଇ ଯୋଉ ମାତାହାଣ୍ଡିରୁ ଗୋଟେ ଆମେ ଚିପିକି ଦେଖିଲେ ଏଇଟା, ୟାକୁ ଆମକୁ କଲ୍ ମାଗୁଛୁ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ୟା ଉପରେ ଗୋଟେ ସିଷ୍ଟମିକ ରିଫର୍ମ କରନ୍ତୁ। ଯୋଉ ରିଫର୍ମରେ ଏଭଳିଆ ଲୋକ ଯୋଉମାନେ 70 ବର୍ଷରୁ ଅଧିକା, 65 ବର୍ଷରୁ ଅଧିକା, ଯୋଉମାନେ ଭିନ୍ନ, ସେମାନଙ୍କ ପାଖରେ ବ୍ୟବସ୍ଥା ପହଞ୍ଚିବ, ସେମାନେ ବ୍ୟବସ୍ଥା ପାଖରେ ପହଞ୍ଚିବା ପୂର୍ବରୁ, ସେମାନେ ବ୍ୟବସ୍ଥା ପାଖରେ ପହଞ୍ଚିବା ସମ୍ଭବ ନୁହଁ ତାଙ୍କ, ତେଣୁ ବ୍ୟବସ୍ଥା ତାଙ୍କ ପାଖରେ କେମିତି ପହଞ୍ଚିବ ସେଇଥିପାଇଁ ବ୍ୟବସ୍ଥାର ସରଳୀକରଣ ଆହୁରି ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ। ସମାଜସେବୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି, ଏବଂ ସେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଥିଲେ ଯେ ଏହି ଘଟଣାରେ କ'ଣ ପାଇଁ ଏଭଳି ଏକ ଅବସ୍ଥା ସୃଷ୍ଟି ହେଲା, ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଉତ୍ତର ଦେଇଛନ୍ତି। ତାପରେ ପେନ୍ସନ୍ରେ ସମସ୍ୟା ଯେଉଁ ହୋଇଥିଲା ଟିପ ଚିହ୍ନକୁ ନେଇକରି, ତାହା କିଛି ମାତ୍ରାରେ ଦୂର ହୋଇଗଲା।